Welcome to Home Education Today. ଆଜି ଜାଣିବା ଓଡ଼ିଶା ରାଜ୍ୟର ପ୍ରଥମ ଏକ ରାଜଧାନୀ କଟକ, ଦୁଇ ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକା 1865, ତିନି ଶିଶୁ ପତ୍ରିକା ପ୍ରଭାତ 1909, ଚାରି ରଙ୍ଗୀନ ସମ୍ବାଦପତ୍ର ସମ୍ବାଦ, ପାଞ୍ଚ ଗଳ୍ପ ରେବତୀ, ଛଅ ନାଟକ ବାବାଜୀ, ସାତ ମହାକାବ୍ୟ ସାରଳା ମହାଭାରତ, ଆଠ ଚଳଚ୍ଚିତ୍ର ସୀତା ବିବାହ 1960, ନଅ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ, ଦଶ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଶ୍ରୀ ଲୋକନାଥ, 11 ସିନେମା ହଲ୍ ସୀତାରାମ ବିଳାସ ବ୍ରହ୍ମପୁର, 12 ରେଡ଼ିଓ ଷ୍ଟେସନ କଟକ 28/1/1948, 13 ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, 14 ମେଡିକାଲ କଲେଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକ, 15 କାଗଜ କଳ ବ୍ରଜରାଜ ନଗର, 16 ସିମେଣ୍ଟ କାରଖାନା ରାଜଗାଙ୍ଗପୁର ସୁନ୍ଦରଗଡ଼, 17 ବିମାନ ଘାଟି ବାରିପଦା, 18 ବନ୍ଦର ଚାନ୍ଦବାଲି ଭଦ୍ରକଠାରେ ଅବସ୍ଥିତ, 19 ନଦୀବନ୍ଧ ଯୋଜନା ହୀରାକୁଦ ସମ୍ବଲପୁର, 20 ମହିଳା ବ୍ୟାଙ୍କ ବ୍ରହ୍ମପୁର ଗଞ୍ଜାମ, 21 ସୁପରଫାଷ୍ଟ ଟ୍ରେନ୍ କୋଣାର୍କ ଏକ୍ସପ୍ରେସ, 22 ରାଜପଥ ଜଗନ୍ନାଥ ସଡ଼କ, 23 ରାଷ୍ଟ୍ରପତି ଶାସନ ଜାରି 15/2/1961, 24 ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ 24/3/1921, 25 ଇଷ୍ଟ ଇଣ୍ଡିଆ କମ୍ପାନୀ କାରଖାନା ସ୍ଥାପନ ହରିପୁର 1633, 26 ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି ଚାନ୍ଦିପୁର 1999, 27 ବୃତ୍ତିଗତ ଟିକସ ପ୍ରଚଳନ 2000 ମସିହା, 28 ଭାଟ୍ ଟିକସ ପ୍ରଚଳନ 2005 ମସିହା, 29 ଝୋଟକଳ କୋଣାର୍କ ଝୋଟକଳ ଧାନମଣ୍ଡଳ, 30 ଥିଏଟର୍ସ ଓଡ଼ିଶା ଥିଏଟର। For more GK questions with answers, please subscribe my channel Home Education Today. Thank you for watching.